ନମସ୍କାର ଭାଇମାନେ, ଆଜି ଟିକେ ଆମେ କଥା ହେବା ପବଜି ବିଷୟରେ। ପବଜି କ'ଣ? ପବଜିର ବହୁତ ଗୁଡ଼ିଏ କ୍ୟାରେକ୍ଟର ଅଛି, ସେମାନଙ୍କ କ୍ୟାରେକ୍ଟର ଟିକେ ମୁଁ କହିବାକୁ ଚାହୁଁଛି। କହିବାକୁ ଗଲେ ପବଜି ଭଳିଆ ଗେମ୍ ଆମ ଯୁବ ସମାଜକୁ ପୁରା ଏକତ୍ରିତ କରିକି ରଖିଛି। ଦେଖୁନାହାନ୍ତି, ଯେମିତି ଟିକଟକ୍ ଭର୍ସେସ୍ ୟୁଟ୍ୟୁବ୍ ହେଲା, ସବୁ ୟୁଟ୍ୟୁବର ଲାଗି ଲାଗି ଟିକଟକ୍ ଲାଷ୍ଟକୁ ଇଣ୍ଡିଆ ସରକାର ତାକୁ ବ୍ୟାନ୍ କରିଦେଲେ ସିକ୍ୟୁରିଟି ରିଜନ୍ ଯୋଗୁଁ, ତା ଯାହା ବି କି ରିଜନ୍ ହଉ। ଯଦି ଶଳା ଏମିତି ପବଜି ବାଲାଙ୍କୁ କିଛି ଗଭର୍ଣ୍ଣମେଣ୍ଟ କହେ ବ୍ୟାନ୍ କରିବାକୁ, ଇ ଶଳା ଯିଏ ଗଭର୍ଣ୍ଣମେଣ୍ଟରେ ଅଛି, ଯିଏ ସତ୍ତାରେ ଅଛି, ସିଏ ହଟିବ, ଲୋକମାନେ ଦାଣ୍ଡକୁ ଆସିବେ, ଲୋକମାନେ ଆସିକି ରାସ୍ତା ରୋକ କରିବେ ଯେ ପବଜି ବ୍ୟାନ୍ ନ ହଉ, ପବଜିକି ଅନବ୍ୟାନ୍ କରନ୍ତୁ। ରିଜନ୍ କ'ଣ ନା ଭାଇ, ପବଜି ଯୋଗୁଁ ବହୁତ ଯୁବ ସମାଜ ଆମର ସଂଗଠିତ ହେଇକି ଅଛନ୍ତି। ଦୂର ଦୂର ସାଙ୍ଗମାନେ ପାଖାପାଖି ହେଇ ଖେଳୁଛନ୍ତି, ଡେଲି କଥାବାର୍ତ୍ତା ହେଉଛନ୍ତି। ଅଲଗା ଟାଇମ୍ରେ କିନ୍ତୁ ଆମକୁ ଫେସବୁକ୍, ହ୍ୱାଟ୍ସଅପ୍ ଏ ଜିନିଷ ମାଧ୍ୟମରେ ଆମେ କେବେ ଚାଟ୍ କରିନୁ, କିନ୍ତୁ ଯେତିକି ପବଜିରେ ଚାଟ୍ କରିଛୁ। ପବଜିରେ ଚାଟ୍ ବହୁତ ହୁଏ, କଥାବାର୍ତ୍ତା ତ ଆମେ ଲାଇଫ୍ରେ ବି ଏତେ ହେଇନଥିବୁ ଯେତିକି ଆମେ ପବଜିରେ କଥା ହେଉଛୁ ସାଙ୍ଗମାନଙ୍କ ସହିତ। ଆଉ କ'ଣ ଖାଇଲୁଣୁ, କ'ଣ ପିଇଲୁଣୁ, କିଏ କିଏ ଅଛ, ରୁମ୍ କେଉଁଠି ଅଛୁ, କ'ଣ କାମ କରୁଛୁ, ସବୁ ସବୁ କୋଶ୍ଚିନ୍ ଆମର ପବଜିରେ ପଚରା ହେଉଛି। ଫେସବୁକ୍ ହ୍ୱାଟ୍ସଅପ୍ଟା ଖାଲି ନାଁକୁ ଅଛି ଆମର। ତ ପବଜି ସମସ୍ତେ ଖେଳୁଛ। ପବଜିରେ ଗୋଟେ ଗୋଟେ କ୍ୟାରେକ୍ଟର ଆପଣମାନେ ଲକ୍ଷ୍ୟ କରିଥିବେ, ସେଗୁଡ଼ାକୁ କହନ୍ତି ଅଣ୍ଡା ବେପାରୀ କ୍ୟାରେକ୍ଟର। ସେ ଶଳା କ୍ୟାରେକ୍ଟର କ'ଣ ନା, କେଡି ଥିବ ସେମାନଙ୍କର 0.79, 0.69। ସେମାନେ କ'ଣ କରିବେ? ଆସ ପଞ୍ଚୁକି ଆଜା ଭୋସଡ଼ିକେ, ପଞ୍ଚୁକି ଆଜା ମାରି, ଗାନ୍ ମେ ଡମ୍ ହେ ତ ପଞ୍ଚୁକି ଆଜା। ଶଳା ଯଦି ଏମିତି ହିନ୍ଦୀରେ ଡାକିଦେବେ ପଞ୍ଚିକି ଆଜା, ମା ଆଜ୍ଞା ଯାହାକୁ ଡାକିବେ ସିଏ ଶଳାଟି ପଞ୍ଚିକି ଓହ୍ଲେଇ ପଡ଼ିଥିବ। ଏ ବାବୁ ଆମର ଯାଇଥିବେ ହେରି ଝାରକି। ଝାରକି ହୁଁ ଝାରକି ହେଉଛି ଭାଇ ସବୁଠୁ କ୍ୟାମ୍ପରମାନଙ୍କର ସ୍ୱର୍ଗ। ସେ ଜାଗାକୁ ଥରେ ଯିଏ ଯାଇଛି, ସେ ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ ଆସିବନି। ସେ ଶଳା ଜାଗାରେ ତ ଲୁଟ୍ ମିଳେନି, ବୋଟ୍ ଆସନ୍ତିନି। ସେ ଜାଗାରେ ଶଳା କରନ୍ତି କ'ଣ? କରିବେ କ'ଣ, ସର୍ଟ ଗନ୍ ଧରିକି ବୁଲୁଥିବେ। 5 ମିନିଟ୍ ପରେ ଗୋଟେ ଖଣ୍ଡେ ଗନ୍ ପାଇବେ, 10 ମିନିଟ୍ ପରେ ବୁଲେଟ୍ ପାଇବେ, ଏମିତି ହେଇକା ଶଳା ଆସନ୍ତି। ସେ ଜାଗାରେ ବି ଶଳା ବେଳେବେଳେ ଗାଡ଼ି ବି ଶଳା ମିଳେନି, ଯେ ଚାଲି ଚାଲିକା ଶଳା ତୁମକୁ ଆସିବାକୁ ପଡ଼ିବ। କେଉଁ ପର୍ଯ୍ୟନ୍ତ ନା ଜର୍ଜପୁର ସିଟି ପର୍ଯ୍ୟନ୍ତ। ତାପରେ କଥା ସେତିକିରେ ସରେନି। ସେ କ୍ୟାମ୍ପରମାନଙ୍କୁ ଯଦି କେବେ ସ୍ପେକ୍ଟେଡ଼ କରିଥିବେ, ତାହେଲେ ତାଙ୍କ ବିଷୟରେ ଟିକେ ଭଲ ଭାବରେ ଜାଣିପାରିବେ। କ୍ୟାମ୍ପରକୁ ଫାଷ୍ଟ 2 ମିନିଟ୍ ଗେମ୍ ଷ୍ଟାର୍ଟ କରିବାର ସ୍ପେକ୍ଟେଡ଼ କରିବେ, ପେଟେଇଥିବେ। ଧରି ନିଅନ୍ତୁ ପଞ୍ଚୁକିରେ ଗୋଟେ ଘରେ ପେଟେଇଥିବେ, ଠିକ୍ 5 ମିନିଟ୍ ପରେ ତାକୁ ସ୍ପେକ୍ଟେଡ଼ କରିବେ, ରୋଜରେ ଯାଇକି ସେ କେଉଁ ଇଏ ଭିତରେ ଯାଇକି ପେଟେଇଥିବେ, ସେକ୍ ଭିତରେ। ଠିକ୍ 15 ମିନିଟ୍ ଭିତରେ ସ୍ପେକ୍ଟେଡ଼ କରିବେ, ସେ ଶଳା ପଳେଇଥିବେ ଯାଇ କେଉଁଠିକି ନା ଆମର ସେଭରେନ୍, ସେଠି ଯାଇକି ଶଳା ପେଟେଇଥିବେ ଶଳା। ତାପରେ ଜୋନ୍ ଛୋଟ ହୋଇଯାଇଥିବ ସେତେବେଳେ, ତୁମେ ସେ ଯେତେବେଳେ ଫାଇଟ୍ ଲାଗୁଥିବେ, ଲାଷ୍ଟ ଏଣ୍ଡ ଜୋନ୍ ପାଖାପାଖି ହେଇଥିବ, ଲାଷ୍ଟ ଜୋନ୍ ପାଖାପାଖି ସେତେବେଳେ ଫାଇଟ୍ ଲାଗୁଥିବେ, ଇଏ ଶଳା ପେଟେଇଥିବେ ଘାସରେ। ଶଳା କିଏ ଗୋଟେ ଗାଡ଼ି ଆଣିଥିବ, ଚଢ଼େଇ ଦେଇକି ପଳେଇବ ସଫା। ହଁ, ତୁମେ ଏଠି କହିବ ସୋଲୋ ତ ସେ ନଥିବ, ତା ସ୍କ୍ୱାଡ଼ ଥିବେ। ନା, ତା ସ୍କ୍ୱାଡ଼ ମେମ୍ବର ବା ସେଠି ଓହ୍ଲେଇ ନଥିବେ। ତା ସ୍କ୍ୱାଡ଼ ମେମ୍ବର ଓହ୍ଲେଇଥିବେ କେଉଁଠି ନା, ଏ ବାବୁ କ'ଣ କରିଥିବେ ନା ମାର୍କ କରିଥିବେ ଝାରକି, ଝାରକିରେ ଓହ୍ଲେଇ ପଡ଼ିବେ। କିନ୍ତୁ ତାଙ୍କ ଯେଉଁ 3 ଜଣ ଟିମ୍ ମେମ୍ବର ତାଙ୍କର, ସିଏ ଓହ୍ଲେଇଥିବେ କେଉଁଠି ନା ପଞ୍ଚୁକି। ପଞ୍ଚିକିରେ ଓହ୍ଲେଇଥିବେ। ଏ ବାବୁଙ୍କୁ ଯେତେ ରିକ୍ୱେଷ୍ଟ ତୁମେ ମାର, ଜମା ଆକ୍ସେପ୍ଟ କରିବେନି। ତାପରେ କହିବେ ହେଟ୍ ଟୁ କ'ଣ ଲେଖା ହେଇଥାଏ ଗୋଟେ କ'ଣ, ହେସ୍ ଟୁ the mark ନା କ'ଣ ସେ ସମଥିଙ୍ଗ ଯାହା ବି, ସେଠିକି ସେ ଯିବେ ଇଏ କରିବାକୁ, ଲୁଟ୍ କରିବାକୁ। ଏମାନେ ଶଳା ଫାଇଟ୍ ନେଇକି ଫାଷ୍ଟରୁ 3 ଜଣ ମରିଯାଇଥିବେ। ସିଏ ଶଳା ମରିଗଲା ପରେ ସିଏ ଯେଉଁ ଜଣିକିଆ ବଞ୍ଚିଥିବ, ସିଏ ଲେଖୁଥିବ "excellent work, excellent work, excellent work"। ଇଏ ବି 3 ଜଣ ଚିଡ଼ି ଯାଇଥିବେ ତା ଉପରେ ଯେ ମା ଏକ୍ସିଲେଣ୍ଟ ୱାର୍କ, ଏକ୍ସିଲେଣ୍ଟ ୱାର୍କ ଏତେ ଥର ଶଳା କହୁଛି, ମା ଘିଆକୁ ଶୋଧିଆ। ଆଉ ସିଏ ଶଳା ମାଇକ୍ ଅନ୍ କରିକି ଲାଷ୍ଟକୁ ବାଧ୍ୟ ହେଇକି ଶୋଧିବେ ତାକୁ, ମା ଭଉଣୀ କହିକି ଉଡ଼ଉଥିବେ। ସିଏ ଶଳା ଖାଲି କହୁଥିବ "ଚାଲ ନୁବୁଡ଼େ, ଚାଲ ନୁବୁଡ଼େ, ନୁବୁଡ଼ା ହେ"। କିନ୍ତୁ ମା ଆଜ୍ଞା 3 ଜଣ ଯାକ ତ ମରିଯାଇଛନ୍ତି, କରିବେ କ'ଣ? କାନ ମୁଣ୍ଡା ଆଉଁସିକି ଲବିକି ଯିବେ। ଇଏ ବାବୁ ତ ମରିବାଟା ସେ କହିଲି କେମିତି ମରିବେ, ଯାଇକି ପେଟେଇଥିବେ ଘାସରେ, ତାକୁ ଗାଡ଼ି ଚଢ଼େଇବେ କି କିଏ ହେଡ଼୍ ସଟ୍ ମାରିବ। ଇଏ କିନ୍ତୁ ମାରି ନଥିବେ କାହାକୁ। ଇଏ ଗୋଟେ ଫାୟାର ଦେଇଥିବେ କେଉଁ ଏନିମି ଦେଖିକି, ତାକୁ ଗୋଟେ ଯଦି ନକ୍ କରିଥିବେ, ନକ୍ କରିଥିବେ, ନକ୍ ହିଁ କରିଥିବେ, ତାପରେ କିଲ୍ ମିଳିବନି ୟାଙ୍କୁ, କାହିଁକିନା ଇଏ ତାପରେ କିଲ୍ ହେଇଯାଇଥିବେ। ପ୍ରତିଟି ଟିମ୍ରେ ଗୋଟିଏ ଏମିତି କ୍ୟାରେକ୍ଟର ଥିବ, ଯେଉଁ କ୍ୟାରେକ୍ଟରକୁ 3 ଜଣ ଯାକ ମିଶିକି ଘେଉଁଥିବେ। ସେ ଶଳାକୁ ଡାକିଥିବେ କେବଳ ବେଜତି କରିବା ପାଇଁ ଆଉ ମାଗିଆ ଶୋଧିବା ପାଇଁ। ମାଗିଆ ଖେଳ ସେ ଭଲ ଖେଳୁ କିମ୍ବା ଖରାପ ଖେଳୁ। ମାଗିଆ ଭଲ ଖେଳି ଯଦି 3 କିଲ୍ କଲା ନା, ମାଗିଆ ଖାଲି ବୋଟରା ମାରୁଛି ଗୋଡ଼େଇ ଗାଡ଼େଇକି। ସିଏ ମାଗିଆ ବୋଟ ମାରୁ କି ଏନିମି ମାରୁ, କିନ୍ତୁ ଏଗୁରାଙ୍କ ଶଳାଙ୍କର ହଜମ ହେଉନଥିବ। ଏମାନେ ଭାବିବା କଥା ଯେ ସିଏ ଖାଲି ବୋଟ ମାରୁଛି, ତ ତାକୁ ସୋଦାସୋଦି କରୁଥିବେ। ତାଙ୍କ ଭିତରେ ଆଉ ଗୋଟେ କ୍ୟାରେକ୍ଟର ହେଉଛି, ସେ 4 ଜଣଙ୍କ ଭିତରେ ଲୁଟେରା କ୍ୟାରେକ୍ଟର ସମସ୍ତଙ୍କ ପାଖରେ ଥାଏ। ବହେ ଲୁଟିବ ସିଏ, ଯେଉଁଠି ଲୁଟିବ ସିଏ, ମାନେ ତମେ ଗୋଟେ ସାଇଡ଼୍ ଲୁଟିବ, ସିଏ 3 ଜଣ ଗୋଟେ ସାଇଡ଼୍ ଲୁଟିଲା ବେଳେ ସିଏ ଏକେଲା ଗୋଟେ ସାଇଡ଼୍ ଲୁଟିବ, ତାର ଏକେଲା ସେ ଜାଗାଟାକ। ତମେ ଯଦି ପଞ୍ଚିକି ରୋଡ଼ ଏପଟେ ଲୁଟିବ 3 ଜଣ, ସେ ରୋଡ଼ ସେପଟେ ଏକା ଲୁଟିବ, ସେପଟେ ସବୁ ତା ଜାଗା ସେଇଟା ଲୁଟିବେ। କ'ଣ ଲୁଟିବେ? ସବୁ ଗନ୍, ଏମୋ, ଗୁଳି, ବ୍ୟାଣ୍ଡେଜ୍, ବମ୍ ସବୁ ଶଳା ଲୁଟିଥିବେ। ତଥାପି ମାଗୁଥିବେ I need attachment, I need ammo, I need supplement. ସିଏ ଶଳା ସବୁ ମାଗି ଦେଇ ପଳେଇବେ, ମାଗିଦେବେ। ଯିଏ ଦାନ ଦକ୍ଷିଣା ଯାହା ଦେଲା ତାକୁ ବି ଗ୍ରହଣ କରିନେବେ। ବ୍ୟାଗ୍ରେ ଜାଗା ନଥିବ, ଶଳା ଗୁଳି 5 10 7 8 କରିକି କାଢ଼ିକି ପକେଇକି ପୁଣି ତାକୁ ଟେକୁଥିବେ। ମାଗେ ବ୍ୟାଗ୍ ଫୁଲ୍ ହେଇଥିବ, ଯଦି କେଉଁଠି ଡ୍ରିଙ୍କ ଖଣ୍ଡେ ପଡ଼ିଥିବ, ସେ ଡ୍ରିଙ୍କ ନେବା ପାଇଁ ବି ବହୁତ ତତ୍ପର। ଡ୍ରିଙ୍କ ନେବେ କେମିତି ନା, ଡ୍ରିଙ୍କଟା ପଡ଼ିଛି ତ ବ୍ୟାଗ୍ରୁ ସାଙ୍ଗେ ସାଙ୍ଗେ 5ଟା କି 7ଟା ଖଣ୍ଡେ 7 ପଏଣ୍ଟରେ ଏମୋ କାଢ଼ିଦେବା। ଏମୋ କାଢ଼ିଦେଲା ପରେ ବ୍ୟାଗ୍ ଟିକେ ଫାଙ୍କା ହେଇଗଲା ପରେ ଡ୍ରିଙ୍କଟା ନେଇଯିବେ। ଆଉ ଯଦି ଲାଗୁଛି ଯେ ନାଇଁ ବ୍ୟାଗ୍ରେ ଏମୋ ଟିକେ କମ୍ ଅଛି, ଯେଉଁ ଡ୍ରିଙ୍କ ସେଇ ଡ୍ରିଙ୍କଟା ମରା ହେବ, ସେ ଡ୍ରିଙ୍କଟା ଉଠା ହେବ। ହେଲେ କ'ଣ ହେବ ନା, ବ୍ୟାଗ୍ରେ ଡ୍ରିଙ୍କଟା ଫୁଲ୍ ରହିଲା, ଆଉ ଆମ ଡ୍ରିଙ୍କଟା ଆମ ଦେହକୁ ଆସିଲା ଭାରି, ଆମର ଏନର୍ଜି ଟିକେ ବଢ଼ିଗଲା। ଆଉ ସେଇମାନଙ୍କ ମଧ୍ୟରୁ ଆଉ ଗୋଟେ କ୍ୟାରେକ୍ଟର, ତୃତୀୟ କ୍ୟାରେକ୍ଟର, ଯେଉଁଟାକି ହେଉଛି ସେଟା ନିରୋଳା ବୋଟ। ନିରୋଳା ବୋଟ ମାନେ କ'ଣ? ତମେ ଯଦି ସେତେବେଳେ ପାଇଯାଇଥିବ, ଧରି ନିଅନ୍ତୁ ଏମ୍ 4 1 6, ଡି ପି, କା 98, ଏମ୍ 2 4, ଶଳା ସବୁ ପାଇଥିବ। ସେ ଶଳାଟା ପାଖରେ ଥିବ କ'ଣ ନା ସର୍ଟ ଗନ୍ ଖଣ୍ଡେ ଆଉ ଏସ୍ ଏମ୍ ଜିର ୟୁ ଏମ୍ ପି 45 ନହେଲେ ଟମି ଗନ୍, ଏଇ ସେ 2 ଖଣ୍ଡ ସେ ଧରିକି ବୁଲୁଥିବ। ସେ ମାନେ ଏଇ ସର୍ଟ ଗନ୍ଟା କମ୍ପଲସରି ଥିବ ତା ପାଖରେ। ସେ ତ କହିବ ମୁଁ ଗନ୍ ପାଇଲିନି, ତମେ ସବୁ ଲୁଟିଦେଲା। ଆଉ ତା ପାଖରେ କିଛି ନଥିବ, ପୁରା ନିରୋଳା ବୋଟ। ସିଏ ଶଳା କ'ଣ କରିବ ନା, ତମେ ମାରି ମୁରିକି ଯାହାକୁ ଲୁଟି ଦେବ, ସେ ସେଠି ଲୁଟିବ। ତମେ ଏପଟେ ଏନିମି ମାରୁଥିବ, ଏନିମି ମାରିକି ନକ୍ଆଉଟ୍ କରିବ, ସେ କିଲ୍ କରିବ। ସିଏ ଛାଡ଼ିବନି, ସିଏ କିଲ୍ କରିବ। ସିଏ ଆଗ କିଲ୍ କରିବ, ତାପରେ ଯାଇକି ତାକୁ ଲୁଟିବ। ଦେଖ, ଆଗ ଫୋପାଡ଼ିବ କ'ଣ ନା ସେ ସର୍ଟ ଗନ୍, ତାପରେ ସିଏ ଫୋପାଡ଼ିବ କ'ଣ ନା ସେ ଏମ୍ ପି 45, ୟୁ ଏମ୍ ପି 45। ତାକୁ ଫୋପାଡ଼ି ସାରିଲା ପରେ ସେ ସେଠି ଟିକେ ଲୁଟିବେ। ଏପଟେ ମା ଆଜ୍ଞା ନକ୍ଆଉଟ୍ ହେଇଯାଆନ୍ତୁ 2 ଜଣ ଖଣ୍ଡେ, ସିଏ ଲୁଟା ସରିନଥିବ, ମା ଆଜ୍ଞା ଗନ୍ ଏକ୍ସଚେଞ୍ଜ କରୁଥିବ। ହଁ, ଏମ୍ 4ଟା ଉଠେଇ ଦେଇଛି, ଭାଗେ ବାଉଳାରେ କ୍ଲିକ୍ ମାରି ଦେଇଥିବ, ସେ ଶଳା ଉଠି ଯାଇଥିବ ଡିପି। ସେ ଶଳା ଡିପି ପୁଣି ଧରିଲା ଆସିବ, ସେ ପୁଣି ବାଉଳାରେ କ୍ଲିକ୍ ମାରି ଦେଇଥିବ, ସେ ଶଳା ମାଗେ ବିକଳିଆ ହେଇକି ସିଏ ପୁଣି ଉଠି ଯାଇଥିବ ଏମ୍ 1 6 4, ତାପରେ କାର୍ 98। ସିଏ ମାଗା ସିଏକୁ ଗନ୍ ଏକ୍ସଚେଞ୍ଜ କରି ତା ଆଟାଚମେଣ୍ଟ ଫୋପାଡ଼ିଲେ ଆସିକି ଇଏ ଶଳା ଏପଟେ ଶଳା ସ୍କ୍ୱାଡ଼ ସଫା ହେଇଯାଇଥିବ। ତାପରେ ତା ବାକି ଟିମମେଟ୍ ତାକୁ ଏମିତି କନଫ୍ୟୁଜ୍ କରେଇବେ ଯେ ଆଉ ଗୋଟେ ଅଛି, ପୁରା ଡ୍ୟାମେଜ୍ ଅଛି, ପୁରା ହେଲ୍ଥ ଲୋ ଅଛି। ଇଏ ବିଚାରା ତ ନିରୀହ ବୋଟ କି କିଛି ଜାଣିନି। ତାକୁ ଶଳା ଏମିତି କନଫ୍ୟୁଜ୍ କରେଇବେ, ସିଏ ଶଳା ଏନିମି ଜାଣିପାରିବନି କେଉଁଠି ଅଛି, ସିଧା ପଳେଇବ। ତା ଛାତିଟା ଚଉଡ଼ା ହେଇଯିବ। ଇଏ ଯେଉଁ ରେଟ୍ରେ କହିବେ ଗୋଟେ ଏନିମି ଅଛି, କିନ୍ତୁ ମାଗିଆ ଘରେ ପଶିଗଲା ବେଳକୁ 4 ଜଣ ଯାକ ବ୍ଲଡ଼ ନେଇକି ବନ୍ଧୁକ ପୁରା ପଏଣ୍ଟ କରିକି ଥିବେ ସେ କବାଟ ପାଖକୁ। ଇଏ ପଶିବ ତ ସଫା କିଲ୍। ତାପରେ ରହିଲା ଚତୁର୍ଥ କ୍ୟାରେକ୍ଟର। ଚତୁର୍ଥ କ୍ୟାରେକ୍ଟର କିଏ ନା, ଯିଏ ଗୋଟେ ଟିକେ ଭଲ ପ୍ଲେୟାର, ସେ ଟିକେ ଖେଳୁଥିବ। ତାର କିଛି ଫରକ ପଡ଼ୁନି ଲୁଟ୍ ମିଳୁ ନ ମିଳୁ, ତାର କିଛି ଫରକ ପଡ଼ୁନି ତା ସାଙ୍ଗରେ କିଏ ଆସୁ ନ ଆସୁ। ସେ ଶଳା ଯଦି ରସ୍ ଜାଗାରେ ଓହ୍ଲେଇଥିବ, ପଞ୍ଚିକିରେ ଓହ୍ଲେଇଥିବ, ସେ ଶଳା ଯଦି ଖଣ୍ଡେ ପିସ୍ତଲ ପାଇଥିବ, ସେ ପିସ୍ତଲ ଧରିକି ପଶିଯିବ। ଆଗୁଆ ପଶିବ, ଆଗୁଆ ନକ୍ଆଉଟ୍ ହେବ, ମେ ବି ଶଳା କିଲ୍ ବି ହେଇଯାଇପାରେ, କିନ୍ତୁ ପିସ୍ତଲ ଧରିକି ରସ୍ କରିଦେଇଥିବେ। ବିକଳିଆ କିଲ୍ ବିକଳ। ସେଗୁଡ଼ା ପ୍ରୋ ପ୍ଲେୟାର ହୁଅନ୍ତି, ହେବେ ହେବେ ବୋଲି ତ ହୁଅନ୍ତି, କିନ୍ତୁ ହେଇପାରନ୍ତି ନା ନାଇଁ ଜାଣିନି। କିନ୍ତୁ ଟିକେ ବିକଳିଆ ମନ ତାଙ୍କର। ପିସ୍ତଲ ଧରିକି ପଶି ଯାଇଥିବେ, କ୍ରସ୍ ବୋ ଧରିକି ପଶି ଯାଇଥିବେ ମାରିବା ପାଇଁକା। ଭିତରେ ଶଳା ସିଏ ଅଟୋ ଚଲାଉଥିବେ ଗୁରୁ ଗୁରୁ କରିକି, ଇଏ ଶଳା ପିସ୍ତଲ ଧରିକି ପଶି ଯାଇଥିବେ। ଆଗୁଆ ନ କରିଥିବେ, ଏ ଆରେ ଆରେ ମାରିଦେଲା, ମୋ ପାଖରେ ଗନ୍ ନଥିଲା। ଆରେ ଶଳା, ତା ତୋ ପାଖରେ ତ ଗନ୍ ନଥିଲା, ତୁ ପଶୁଥିଲୁ କାହିଁକି? ମାଗିଆ ବିକଳିଆ ଭାବିଛନ୍ତି ଯେ ତା ପାଖରେ ବି ଗନ୍ ନାହିଁ, ମୁଁ ତ ପିସ୍ତଲ ଧରିଛି, ତା ପାଖରେ ଗନ୍ ନାହିଁ ଭାବିକି ବାବୁ ପଶି ଯାଇଥିବେ। ନକ୍ଆଉଟ୍ ହେବେ। ଯଦି ତା ସାଙ୍ଗ ଯଦି ତାଙ୍କ ଦୟାରୁ ଟିକେ ସାଙ୍ଗ ଯଦି ଲୁଟିଲା ଟିକେ ଆସିଥିବ, ଆଙ୍କୁ ନକ୍ଆଉଟ୍ କଲା, ତାହେଲେ ଇଏ ରିଭାଇଭ୍ ହେବେ। ନଚେତ ସେ ଡାଇରେକ୍ଟ କିଲ୍, ସେଇ ଜାଗାରେ ଅନ୍ the spot kill ହେଇଯିବେ। ଇଏ ଗଲା ଗୋଟେ ସ୍କ୍ୱାଡ଼ ପ୍ରାୟ ଟାଇମ୍ ଯାହା ଖେଳନ୍ତି ସେଇମାନଙ୍କ କ୍ୟାରେକ୍ଟର। ଆଉ ଗୋଟେ ଗୋଟେ ଅଛନ୍ତି, ବେଳିକିଆ ଆସନ୍ତି। ସେ ଶଳା ଯେମିତି ଗୋଟେ ପାର୍ଟ ଟାଇମ୍ ଜବ୍ କରୁଛନ୍ତି କଲ୍ ସେଣ୍ଟର, ସେ ଶଳା ବେଳିକିଆ ଆସିବେ। ତାଙ୍କର ଗୋଟେ ଟାଇମ୍ ଫିକ୍ସ ଥାଏ, 7ଟାରୁ 8ଟା, 9ଟାରୁ 11ଟା। ସେ ଶଳା ସେଇ ଟାଇମ୍ରେ ଆସିବେ। ତ ସିଏ ସେଇ ଟାଇମ୍ରେ ଆସିବେ ଖେଳରେ। ତୁମେ ଜଣେ ଥାଅ, 2 ଜଣ ଥାଅ, 3 ଜଣ ଥାଅ, ସେ ତୁମ ସାଙ୍ଗେ ଜଏନ୍ କରିବେ। ଜଏନ୍ ଯେଉଁ ମୁହୂର୍ତ୍ତରେ କରିବେ, ସେହି ମୁହୂର୍ତ୍ତରୁ ମାତ୍ର ଲ୍ୟାଣ୍ଡ ପର୍ଯ୍ୟନ୍ତ 5 ମିନିଟ୍ ଖଣ୍ଡେ ଟାଇମ୍ ନେବେ ସିଏ ଖେଳ ଖେଳିବା ପାଇଁକା। ତାପରେ ଅନ୍ the ସ୍ପଟ୍ର ସେ ଡେଥ୍, ତାପରେ ସ୍ପେକ୍ଟେଟ୍ କରିବେ ଅଧଘଣ୍ଟା, ଗେମ୍ ସରିଲା ପର୍ଯ୍ୟନ୍ତ ସ୍ପେକ୍ଟେଟ୍ କରୁଥିବେ। ସ୍ପେକ୍ଟେଟ୍ କରି କରି ଖାଲି ବିକଳିଆ କରୁଥିବେ, ଏ ତୁ ଏଠି ମାରିପାଇଲୁନି, ତୁ ସେଠି ସ୍ପଟ୍ କରିପାଇଲୁନି, ଆରେ ସେଠି ବମ୍ ପକେଇଦେ, ଆରେ ଗାଡ଼ି ଆଉଛି ତାକୁ ମାରେ। ଇଏ ମାଗିହାରା ଯିଏ ଖେଳୁଥିବେ ସେମାନଙ୍କ ମୁଣ୍ଡ ଭସ୍ମ ହେଇଯାଉଥିବ ଯେ ମା ଇଏ କାହିଁ ଏତେ ଲେଖା କଥା କହୁଛି। ତାକୁ ବେଳ ପଇଲେ ମ୍ୟୁଟ୍ କରିଦେବେ, ସିମ୍ପଲି ମ୍ୟୁଟ୍ଟା ମାରିଦେବେ, ନହେଲେ ତାଙ୍କ ଭିତରେ କେତେ ଜଣ ଅଛନ୍ତି ସାଉଣ୍ଡ ଟିକେ କମେଇ ଦେବେ। କାରଣ ୟାର ବଗ ବଗରେ ସେ ଏନିମି ଫୁଟ୍ ଷ୍ଟେପ୍ ଶୁଗାଯିବନି, ଏନିମି ଗୁଳି ଶବ୍ଦ ଶୁଗାଯିବନି। ଆଉ ଗାଡ଼ରୁ ଗାଡ଼ରୁ ମାଗା ତା ବ୍ୟାକଗ୍ରାଉଣ୍ଡରେ ଏମିତି ନଏଜ୍ ଚାଲିଥିବ, ସେ ଶଳାର ଗୁଡ଼ୁ ଘାଡ଼ ଗୁଡ଼ ଖଡ଼ ଗାଡ଼, ମାଗା ଯେମିତି ଗୋଟେ କଳକାରଖାନା ଭିତରେ ପଶିକି ଗେମ୍ ଖେଳୁଛି। ଘର ତ ନୁହଁ ସିଏ, ସେ କଳକାରଖାନାରେ ସ୍ୱତନ୍ତ୍ର ଗେମ୍ ଖେଳୁଛି। ସେ ଶଳା ସାଉଣ୍ଡ ଆସୁଥିବ ହିଁ ଆସୁଥିବ। ସେ ଶଳା ତାକୁ କହିବୁ ଟିକେ ଦୂରକୁ ଯା, ସେ ଘଡ଼ ଘଡ଼ ହେଉଥିବ। ସେ ଟିକେ ଦୂରକୁ ଯୋଉ ଖଟ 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 ହେବ। ଆରେ ଖଟ ଖଟ କ'ଣ ହେଉଛି? ନା ଫ୍ୟାନ୍ ଚାଲୁଛି। ଆଉ ଟିକେ ସେପଟକୁ ଯାହାରି ଟେବୁଲ୍ ଫ୍ୟାନ୍ ଚାଲିଛି, ସେପଟକୁ ଭାଇ ସେ ଟିଭି ଚାଲିଛି, ଏପଟେ ପିଲା ଖେଳୁଛନ୍ତି। ସେ ମାଗରେ ସାଉଣ୍ଡ ଆସିବାଟା ଆସିବ। ଆଉ ଶଳା ନିରୋଳା ଛାତ ଉପରୁ ପଳେଇଥିବ, ସେ ମାଗା ସଂସାର ଯାକର ସାଉଣ୍ଡ, କେଉଁଠି ଟ୍ରେନ୍ ପଳେଇଲା, କେଉଁଠି କାର୍ ପଳେଇଲା, କେଉଁଠି ବାଇକ୍ ପିଁ ପିଁ କଲା, ସେ ଶଳା ସାଉଣ୍ଡ ଆସିବାଟା ଆସିବ। ଏଇଟା ଲେଖା ହେଇଛି କୋଟା। ଏମାନଙ୍କ ପରେ ଆଉ କେତେଟା ଅଛନ୍ତି ମୋଡ଼ିଫାଏଡ଼୍ କ୍ୟାରେକ୍ଟର। ମୋଡ଼ିଫାଏଡ଼୍ କ୍ୟାରେକ୍ଟର କ'ଣ ପାଇଁ ସେଇଟା ବୁଝିପାରିବେ। ମୋଡ଼ିଫାଏଡ଼୍ କ୍ୟାରେକ୍ଟର ହେଉଛି ଏମିତି, ସେ ଶଳା କ'ଣ କରିଥିବେ ନା ୟୁଟ୍ୟୁବରଙ୍କର ଫଲୋଅର୍, ଡାଇନମର ଫଲୋଅର୍ ଥିବେ ଶଳା, ତାପରେ ଥିବେ ମୋଟାଲ ଫଲୋଅର୍, ତାପରେ ଥିବେ ସେ ଲେଭିନ ଫଲୋଅର୍, ଏସବୁ ଟିକେ ଫଲୋଅର୍ ଥାନ୍ତି। ଇଏ ୟୁଟ୍ୟୁବରେ ଟାଇମ୍ ଟୁ ଟାଇମ୍ ସର୍ଚ୍ଚ କରନ୍ତି ମୋଟାଲ ଗେମିଂ, ମୋଟାଲ ଗେମିଂ ଲାଇଭ୍, ଡାଇନମୋ ଗେମିଂ, ଡାଇନମୋ ହେଡ଼ସଟ୍। ଇଏ ଶଳା ତାଙ୍କ ୟୁଟ୍ୟୁବରେ ଖାଲି ତାଙ୍କ ଇଏ ଯେଉଁ ଥାଏ ହିଷ୍ଟ୍ରି, ହିଷ୍ଟ୍ରି ଖୋଜିଲେ ସେ ଖାଲି ଏଇଗୁଡ଼ା ହିଁ କେବଳ ଆସିବ। ତ ତାଙ୍କ ଗେମ୍ ଦେଖିବା କିଛି ଖରାପ ନାହିଁ। ଇଏ ସେତିକିରେ ତାଙ୍କ ସର୍ଚ୍ଚ ବକ୍ସ ସରିନଥିବ, ତାଙ୍କ ସର୍ଚ୍ଚ ଆହୁରି ଥିବ, ମୋଟାଲ ଗେମିଂ ଲେଆଉଟ୍, ଡାଇନମୋ ଗେମିଂ ଲେଆଉଟ୍, ଲେଭିନୋ ଗେମିଂ ଲେଆଉଟ୍, ତାପରେ ଚୁକା ଗେମିଂ, ଯେମିତି ଲାଇକ୍ ଫୋର୍ ଫିଙ୍ଗର ଲେଆଉଟ୍। ଇଏ ସବୁ ସର୍ଚ୍ଚ କରିଥିବେ, ସର୍ଚ୍ଚ କରିକି ନିଜକୁ ନିଜେ ଟିକେ ମୋଡ଼ିଫାଏ କରିବାକୁ ଚେଷ୍ଟା କରିଥିବେ। ମା ଆଜ୍ଞା ମୋବାଇଲ ଧରିଥିବେ, ସେ 10-15 ହଜାର ଟଙ୍କା ମୋବାଇଲ ଖଣ୍ଡେ ଧରି ପକେଇଥିବେ, ସେ ଶଳା କପି କରିଥିବେ 60 ହଜାର ଟଙ୍କା ଆଇପ୍ୟାଡ଼କୁ, ତା ଦେହରେ ମାଗେ ଫୋର୍ ଫିଙ୍ଗର ଖେଳିବାକୁ ଟ୍ରାଏ କରିଥିବେ। ରେ ମାଗେ ସିଏ ଫୋର୍ ଫିଙ୍ଗର ଖେଳୁଛନ୍ତି, ତାଙ୍କ ହାତଟା ମାଗେ ସ୍ପେସ୍ ସେତିକି ସେତିକି ଫ୍ରିକ୍ୱେଣ୍ଟଲି ଖେଳିପାରିବେ। ତୁମେ ମାଗେ ମୋବାଇଲ ଦି ଆଙ୍ଗୁଳିରେ କଲେ ମାଗେ ମୋବାଇଲ ସ୍କ୍ରିନ୍ ଦେଖାଯାଉନି, ତୁମେ କିଏ ଭାଣ୍ଡ ତା ଦେହରେ ସ୍କ୍ରିନ୍ କରିକି ଖେଳିବ, ଲେଆଉଟ୍ ଫୋର୍ କରିକି ଖେଳିବ? ତାଙ୍କର ଶଳା ପିଙ୍ଗ ଦେଖିଲା ଆସକୁ 20, ମୋଟାଲ, ଡାଇନମୋ ଏମାନଙ୍କ ପିଙ୍ଗ ଦେଖିବେ 20, 20ରୁ ଅଧିକା ଯଦି 22 23 ବି ହେଇଗଲା, ଆଙ୍କର କ'ଣ କହିବେ ନା ପିଙ୍ଗ ହାଇ ହେଇଗଲା। ସେ ଶଳା ତାଙ୍କୁ ଲାଗିବନି ସେ ଖେଳୁଛନ୍ତି ବୋଲି, ସେ ତାଙ୍କ ଖେଳିପାରିବେନି, ଗନ୍ ଚଲାଇ ପାରିବେନି। କିନ୍ତୁ ଆମର କ'ଣ ନା ମିନିମମ୍ 80ରୁ ତଳକୁ ଆମର କେବେ ହେଲେ ଆସିବନି ପିଙ୍ଗ। ଗ୍ରୀନ୍ ନୁହଁ, ପ୍ରାୟ ଟାଇମ୍ ଶଳା ୟେଲୋରେ ରହିଥିବ। 100, 123 ତ କମନ୍ ହେଇଗଲାଣି ଏବେ। ଆଉ ବେଳେବେଳେ ଅଛି 968 କୋଟା ଆସିବ। ସେ ଗେମ୍ ଷ୍ଟାର୍ଟ କର, ମଝିରେ ମଝିରେ ସେ 968 ହେବାଟା ହେବ, ଏଇଟା କୋଟା ଲେଖା ହେଇକି ଅଛି। ଆଉ ଗୋଟେ କ୍ୟାରେକ୍ଟରଟା କେବେ ହେଲେ ବାଦ ପଡ଼ିବନି, ସିଏ ହେଉଛି ନୁଙ୍ଗୁଡ଼ା କ୍ୟାରେକ୍ଟର। ନୁଙ୍ଗୁଡ଼ା କ୍ୟାରେକ୍ଟର, ସିଏ ଶଳା ଝିଅମାନଙ୍କ ସହିତ ଖେଳିବାକୁ ବହୁତ ଇଣ୍ଟରେଷ୍ଟେଡ଼। ରାଣ୍ଡମ୍ରେ ଝିଅ ପଇଲେ ବହୁତ ତାକୁ ପୁରା ଲାଗିବ ସ୍ୱର୍ଗ ସୁଖ, ଅମୃତ ତା ପାଟିରେ ଆସିକି ସ୍ୱର୍ଗର ଦେବତା ଢାଳି ଦେଇକି ପଳେଇଲେ। ଆଉ ସେ ପ୍ରାୟ ଝିଅ ପିଲାମାନଙ୍କୁ ଫୋର୍ସ କରେ ଗେମ୍ ଖେଳିବା ପାଇଁ। ତା ସାଙ୍ଗ ସାଥି, ସେ ବନ୍ଧୁବାନ୍ଧବ, ସାଙ୍ଗ, ମାଉସୀ ଝିଅ, ପିଇସି ପୁଅ, ସିଏ ପିଇସି ଝିଅ ସରି, ସେ କାହାକୁ ଛାଡ଼ି ନଥିବ, ଗେମ୍ ଇନଷ୍ଟଲ୍ କର ଖେଳିବା ରାତିରେ। ଇଏ ତାକୁ ଦେଖିବାକୁ ଚାହୁଁଛି ଯେ ଆମେ ପ୍ରୋ ପ୍ଲେୟର୍, ତୁମେ ଆମ ସାଙ୍ଗରେ ଆସ। ସିଏ ସବୁ ଝିଅ, ତା ସ୍କୁଲ କଲେଜ ସବୁ ସାଙ୍ଗମାନଙ୍କୁ କହିଦେଇଥିବ ପବଜି ଡାଉନଲୋଡ଼୍ କର ଖେଳିବା। ସିଏ ଶଳାଟି ଦେଖୁ ଯେତେବେଳେ ଦେଖ ରିକ୍ୱେଷ୍ଟ ପଠା, ଆକ୍ସେପ୍ଟଟା କରିବନି, ତୁମ ସାଙ୍ଗରେ କେବେ ଖେଳିବନି। ସିଏ ସପ୍ସୁର ପୁଅ, ସବୁବେଳେ ସେ ତିନିଟା ପର୍ସନଙ୍କ ସହିତ ଖେଳୁଥିବ, ତା ଦେହରେ ମୋଷ୍ଟ ଅଫ୍ the time ଦୁଇଟା ଝିଅ ହିଁ ଥିବେ। ଆଉ ସେ ଝିଅ ତାର କେଉଁ ଶଳା କେଉଁ ଦୂର ଦୂର ତାର ସାଙ୍ଗ ହେଇଥିବ, କେଉଁ ଶଳା ତା ସାଙ୍ଗ ଇଏ ହେଇଥିବ, ଏଇଭଳିଆ ପିଲାଙ୍କ ସାଙ୍ଗେ ସେ ଖେଳୁଥିବ ଗେମ୍। ଆ ପରେ ଆଉ ଗୋଟେ କ୍ୟାରେକ୍ଟର ଆସିବ, royal pass character. Royal pass character is a very precious character. ସେ କ୍ୟାରେକ୍ଟରଟା କାମ କ'ଣ? ସିଏ ରୟାଲ ପାସ୍ ଥରେ କିଣିଥିବ, ୟୁସି ତାକୁ ମିଳୁଥିବ, ସିଏ ସବୁବେଳେ କିଣୁଥିବ। ସିଏ କ'ଣ କରିବେ ନା ବାବୁ, ତମକୁ ତମେ ଦେଖିଦେବେ ସିଏ ତୁମ ପାଖରେ ରୟାଲ ପାସ୍ ନାହିଁ, ସିଏ ରୟାଲ ପାସ୍ ଇମୋଟ, ଲାଟେଷ୍ଟ ଇମୋଟ, ଲାଟେଷ୍ଟ ଡ୍ରେସ୍ ସହିତ ପିନ୍ଧିକି ପଳେଇ ଆସିବେ ତୁମ ଲବିକୁ। ଖେଳିବାର ନଥିବ, ଗୋଟିଏ ଗେମ୍ ଯଦି ଖେଳିବେ ଖେଳିବେ, କିନ୍ତୁ ଆସିଥିବେ ଆଡ଼ଭର୍ଟାଇଜ୍ କରିବାକୁ ଯେ I am royal pass member. ସେ ରୟାଲ ପାସ୍ ଦେଖେଇଦେବେ, ତୁମେ ଲବିରେ ଥିବ। କାହାକୁ ଗୋଟେ ୱେଟ୍ କରିଛ, ସେ ତୁମକୁ ଦେଖେଇଦେବେ ଇମୋଟ୍ କରିକି, 5 10ଟା ଇମୋଟ୍ କରିକି ଦେଖେଇଦେବେ। ଗୋଟେ ଇମୋଟ୍ କରିକି ଦେଖେଇଦେବେ, ଗୋଇଠା ମାରୁଛି କି ମୁଣ୍ଡ ହଲଉଛି, ସେ ଟିକେ ଇମୋଟ୍ କରିକି ଦେଖେଇଦେବେ। ନୂଆ ନୂଆ ଡ୍ରେସ୍ 5 6ଟା ଖଣ୍ଡେ ସେଠି ଚେଞ୍ଜ କରି ପକେଇବେ। ତମେ ବି ଦେଖିବ, କ'ଣ କ'ଣ ଲାଗୁଛି କିରେ, କସ ଡ୍ରେସ୍ଟା ନା, କସ ଡ୍ରେସ୍ଟା ନା, ମାଖେ ଇଏ କି ଡ୍ରେସ୍, ଆହୁରି ମୋର ଡ୍ରେସ୍ ଅଛି, ଆହୁରି 15ଟା ଡ୍ରେସ୍। ସିଏ ସେ ତା ଆଡ଼ୁ ନିଜେ କହିଦେବ, ମୋର 15ଟା ଡ୍ରେସ୍ ଅଛି। ଟପ୍ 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 ମାଗେ ଖୋଲିକି ଇନଭେଣ୍ଟରି ଟପ୍ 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 କରିକି 10 15ଟା ଖଣ୍ଡେ ସେ ଦେଖେଇଦେବ। ମାଗେ କସ ଡ୍ରେସ୍ ତରେ, ଆରେ ଏଇ ଗନ୍ ସ୍କିନ୍ଟା ଦେଖୁଛୁ। ତାକୁ ଗୋଟେ ଗନ୍ ସ୍କିନ୍ କୁହାଯାଇଥିବ, ଏଇଟା ଦେଖିଲୁ ଧଇଲୁ କେମିତି ଦେଖାଯାଉଛି। ସିଏ ମାଗେ କ'ଣ ମାଗେ ଗୋଟେ, ହେ ମୋ ପାଖରେ ଏମ୍ ଫୋର୍ର ମାଗେ 15ଟା ସ୍କିନ୍, ଦେଖୁନୁ ଏଇଟା ଅଛି, ସେଇଟା ଅଛି, ବାଲ୍ଟା ଅଛି, ପେଲ୍ଟା ଅଛି, ସବୁ ଦେଖେଇଦେବେ ସିଏ। ସେ କ୍ୟାରେକ୍ଟର ହେଉଛି ରୟାଲ୍ ପାସ୍ କ୍ୟାରେକ୍ଟର। ସିଏ ଶଳା ସବୁବେଳେ କ'ଣ କରିବେ? ଡିମୋଟିଭେଟ୍ କରୁଥିବେ ଆଙ୍କୁ, ବିନା ରୟାଲ୍ ପାସ୍ ବାଲାଙ୍କୁ। ଆରେ ରୟାଲ୍ ପାସ୍ କିଣୁନୁ ରେ, ଆ କସ କସ ଡ୍ରେସ୍ ମିଳୁଛି, କସ କସ ଗାଡ଼ି ସ୍କିନ୍, ଇଏ ସ୍କିନ୍, ସେ ସ୍କିନ୍ ମିଳୁଛି। ବିଚାରା ଯେଉଁ ଶଳା ଟିକେ ରୟାଲ୍ ପାସ୍ ନ କିଣିପାରିବ, ତାର ଇଚ୍ଛା ନାହିଁ କିଣିବାକୁ, ତାକୁ ଯଦି କହିଲା, ତାର ବି ରିପ୍ଲାଏର ଅଛି ଗୋଟେ। କେଉଁ ଟାଇପ୍ ରିପ୍ଲାଏ ନା, ଏତେ ବଢ଼ିଆ ଭାବରେ ସେ ରିପ୍ଲାଏଟା ଦେବ ଯେ ଶୁଣିଲା ବାଲାର ବି ଦିଲ୍ ଖୁସ୍ ହେଇଯିବ। ନା ଦେଖ ଭାଇ, ଆକ୍ଚୁଆଲି ମୁଁ ଗେମ୍ରେ ପଇସା ଇନଭେଷ୍ଟ କରିବାକୁ ଚାହୁଁନି। ପଇସା ଦେଇକି କିଏ ଗେମ୍ ଖେଳିବ? ଏ ମାଗେ ଯିଏ କହୁନଥିବ ତା ମୁହଁ ଚୋଟିଆ ହେଇଯିବ। ଇଏ ଭାବିବ ମାଗେ ଶଳା ମୁଁ ମାଗେ ତାହେଲେ ମୂର୍ଖ, ଆଉ ମାଗେ ପଇସା ଦେଇକି ଗେମ୍ ଖେଳିଛି, ରୟାଲ୍ ପାସ୍ କିଣୁଛି। ଆଉ ଯଦି ଭଲ ଲାଗିଥିବ ତାହେଲେ ଓଡ଼ିଆ ଟୋକା ପବଜି ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖିବା, ଆଗକୁ ଆଉ ଟିକେ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବା ଆଉ।